କେବେଠୁ ସ୍ୱାଭାବିକ ସ୍ୱାସ୍ଥ୍ୟ ସେବା ହେବ? ସାରା ଦେଶରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି, ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତରମାନେ। କୋଲକାତା ଆର୍ଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ଦେଶବ୍ୟାପୀ ଡାକ୍ତରଙ୍କ ପ୍ରତିବାଦ ଜାରି ରହିଛି। କଟକ ଏସ୍ସିବିରେ ଚାରିଦିନ ହେବ ଠପ୍ ହୋଇପଡ଼ୁଛି ଓପିଡି ସେବା। ଧାରଣାରେ ବସିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ, ସିନିୟର ରେସିଡେଣ୍ଟ ଏବଂ ହାଉସ୍ ସର୍ଜନ। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ସେବା ବନ୍ଦ କରିଛନ୍ତି ଜୁନିୟର ଡାକ୍ତର ସଂଘ। ଏଥିଯୋଗୁଁ ଓପିଡିର ରୋଗୀ ସେବା ଉପରେ ବିଶେଷ ପ୍ରଭାବ ପଡ଼ିଛି। ସମାଜରେ, ସାଧାରଣତଃ ଭାରତରେ ମୁଁ କହୁଛି, ଡାକ୍ତରମାନଙ୍କର ଯେଉଁ ସ୍ଥିତି, ସେଥିରୁ ସ୍ପଷ୍ଟ ବାରି ହେଉଛି ଯେ ଆମର ପଲିଟିକାଲ ୱିଲ୍ ଡାକ୍ତରମାନଙ୍କର କାମ କରିବା ପ୍ରତି ବା ଡାକ୍ତରମାନଙ୍କୁ ଗୋଟେ ସୁରକ୍ଷା ଯୋଗାଇ ଦେବା ପ୍ରତି ଆଉ ଆମ ନାଗରିକମାନଙ୍କର ସମ୍ମାନ ସେହି ପ୍ରଫେସନାଲମାନଙ୍କୁ ଯେଉଁମାନେ ସେମାନଙ୍କର ସ୍ୱାସ୍ଥ୍ୟ ଦାୟିତ୍ୱରେ ଅଛନ୍ତି ତାହା ଅଭାବ ରହୁଛି। ଦେଖନ୍ତୁ, ତାଙ୍କ ଉପରେ ଯାହା ବି ଆମେ ଦଣ୍ଡବିଧାନ ରଖିବା, ତାଙ୍କୁ ଫାଶୀ ବି ଦେବା, କିନ୍ତୁ ସେଇ ଜୀବନଟି ତ ଆଉ ଫେରି ଆସିବନି, ସେଇ ଝିଅଟି ତ ଆଉ ଫେରି ଆସିବନି। ତାର ଯେଉଁ ଡାକ୍ତରାଣୀ ହେବାର ସ୍ୱପ୍ନ, ରୋଗୀ ଚିକିତ୍ସା କରିବାର ସ୍ୱପ୍ନ, ତାର ପରିବାରର ଯେଉଁ ପ୍ରଚେଷ୍ଟା, ସେ ଏକମାତ୍ର ଝିଅ ଥିଲା ସେ ପରିବାରର, ତାର ବାପା ମାଆଙ୍କର, ତାର ବନ୍ଧୁ ସ୍ୱଜନଙ୍କର ଯେଉଁ ତ୍ୟାଗ ତାକୁ ଡାକ୍ତରାଣୀ କରିବାରେ, ସିଏ ତ ମୌଳିଗଲା। ତାଙ୍କୁ ଯେତେ ଦଣ୍ଡ ଦେଲେ ବି ଯଥେଷ୍ଟ ନୁହେଁ, କିନ୍ତୁ ଦଣ୍ଡ ପ୍ରତୀକାତ୍ମକ, ଯେମିତି ଅନ୍ୟମାନେ ଦୁଃସାହସ କରିବେନି, ଏଇଟାର ରିପିଟେସନ୍ ହେବନି ଆଉ ଅନ୍ୟମାନେ ଦୁଃସାହସ କରିବେନି ଜଣେ କାର୍ଯ୍ୟରତା ଡାକ୍ତରାଣୀଙ୍କୁ ଏଇ ପରିସ୍ଥିତିକୁ ନେଇଯିବା ପାଇଁ।